ଏମିତି ଗୋଟିଏ ମନ୍ଦିର, ଯାହା ହଜାରେ ବର୍ଷରୁ ଅଧିକ ପୁରୁଣା କାହାଣୀ ଗୁଡ଼ିକରେ ଲୁଚିକି ରହିଛି ଏମିତି କିଛି ରହସ୍ୟ, ଯାହା ଆଜି ବି ବିଜ୍ଞାନ ପାଇଁ ଗୋଟିଏ ପ୍ରଶ୍ନ ଚିହ୍ନ। ଏମିତି ଗୋଟିଏ ସ୍ଥାନ, ଯେଉଁଠାରେ ପ୍ରକୃତିର ନିୟମ ଗୁଡ଼ିକ ହାର ମାନିଯାଆନ୍ତି। ଏମିତି ଗୋଟିଏ ସ୍ଥାନ, ଯେଉଁଠାରେ ରହସ୍ୟ ଓ ଭକ୍ତି ଏକା ସାଥିରେ ମିଶିକି ରହିଥାଏ। ଏମିତି ଗୋଟିଏ ସ୍ଥାନ, ଯାହା ଉପରେ ପକ୍ଷୀ ପର୍ଯ୍ୟନ୍ତ ଉଡ଼ିଯାଏନି ଏବଂ ଏମିତି ଗୋଟିଏ ସ୍ଥାନ, ଯେଉଁଠି ପ୍ରସାଦ କେବେ ବି ଶେଷ ହୁଏନି। ଏକ ଜୀବନ୍ତ ଚମତ୍କାର, ଯାହାର ଇତିହାସ, ଆଧ୍ୟାତ୍ମିକତା ଏବଂ ରହସ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଓଡ଼ିଶାର ହୃଦୟ ପୁରୀରେ ଅବସ୍ଥିତ ମହାପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଏବଂ ଶୁଣିବା ସେହି କାହାଣୀ ଗୁଡ଼ିକ, ଯାହା ସମ୍ଭବତଃ ଆପଣ ସମ୍ପୂର୍ଣ୍ଣ ଭାବେ କେବେ ଶୁଣି ନଥିବେ। ଓଡ଼ିଶାର ପୁରୀରେ ଅବସ୍ଥିତ ଏହି ମନ୍ଦିର ଭାରତର ଚାରିଧାମ ମଧ୍ୟରୁ ଗୋଟିଏ। ବଦ୍ରିନାଥ, ଦ୍ୱାରକା, ରାମେଶ୍ୱରମ ଏବଂ ଜଗନ୍ନାଥ ପୁରୀ। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ମାନ୍ୟତା ଅଛି, ଯିଏ ଏହି ଚାରିଧାମର ଦର୍ଶନ କରିଥାଏ, ତାର ଜୀବନ ସାର୍ଥକ ହୋଇଥାଏ। ଏତଦ୍ ବ୍ୟତୀତ ପୁରୀକୁ ମୋକ୍ଷ ଦ୍ୱାର ବୋଲି ମଧ୍ୟ କୁହାଯାଏ। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଭକ୍ତ ଭଗବାନଙ୍କ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି, କାରଣ ଏହା କେବଳ ଏକ ତୀର୍ଥସ୍ଥାନ ନୁହେଁ, ଏହା ଏକ ଜୀବନ୍ତ କାହାଣୀ, ଯାହା ହଜାର ହଜାର ବର୍ଷ ଧରି ଲେଖାଯାଇ ଆସୁଛି। ଦେଖନ୍ତୁ, ସ୍କନ୍ଦ ପୁରାଣ ଏବଂ ବ୍ରହ୍ମ ପୁରାଣ ଅନୁଯାୟୀ ଏହି ମନ୍ଦିରଟିର ଇତିହାସ ଦ୍ୱାପର ଯୁଗ ପର୍ଯ୍ୟନ୍ତ ଲମ୍ବି ଯାଇଛି। କୁହାଯାଏ କି ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏକି ଭଗବାନ ବିଷ୍ଣୁଙ୍କର ଜଣେ ପରମ ଭକ୍ତ ଥିଲେ, ସେ ସ୍ୱପ୍ନରେ ଦେଖିଥିଲେ କି ଭଗବାନ ବିଷ୍ଣୁ ଏକ ଅଦ୍ଭୁତ ରୂପରେ ପ୍ରକଟ ହେବାକୁ ଯାଉଛନ୍ତି। ଭଗବାନ ବିଷ୍ଣୁଙ୍କର ଏମିତି ଅଦ୍ଭୁତ ସ୍ୱପ୍ନ ଦେଖିଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଶ୍ୱକର୍ମାଙ୍କୁ ଭଗବାନ ବିଷ୍ଣୁଙ୍କ ସେହି ପ୍ରତିମା ତିଆରି କରିବା ପାଇଁ କହିଥିଲେ। କିନ୍ତୁ ବିଶ୍ୱକର୍ମାଙ୍କର ବି ଗୋଟିଏ ସର୍ତ୍ତ ଥିଲା। ଆଉ ସେ ସର୍ତ୍ତଟି ହେଲା, ସେ ପ୍ରସ୍ତୁତ କରୁଥିବା ପ୍ରତିମା ଗୁଡ଼ିକ ସମ୍ପୂର୍ଣ୍ଣ ଶେଷ ହେବା ପର୍ଯ୍ୟନ୍ତ ସେ ତିଆରି କରୁଥିବା କୋଠରୀର ଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ରହିବା ଆବଶ୍ୟକ। କିନ୍ତୁ ଭଗବାନଙ୍କ ଲୀଳା ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଧୈର୍ଯ୍ୟ ରହିନଥିଲା। ସେ ଅପେକ୍ଷା ନକରି କୋଠରୀର ଦ୍ୱାର ଖୋଲି ଦେଇଥିଲେ, ଯାହାଫଳରେ ତାଙ୍କୁ ପ୍ରତିମା ଗୁଡ଼ିକ ଅଧା ଅଧୁରା ଅବସ୍ଥାରେ ମିଳିଥିଲା। ଆଉ ସେହି ଅଧା ଅଧୁରା ପ୍ରତିମାକୁ ଆମେ ଆଜି ମଧ୍ୟ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ରୂପେ ପୂଜା କରି ଆସୁଛୁ, ଯାହା ପରେ ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ ସମୟରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଗୋଟିଏ ସ୍ୱପ୍ନ ପାଲଟି ଯାଇଛି। ମନ୍ଦିରଟିର ଇତିହାସ ଦ୍ୱାଦଶ ଶତାବ୍ଦୀରୁ ଜାଣିବାକୁ ମିଳେ, ଯେବେ ଗଙ୍ଗବଂଶର ରାଜା ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ଭଳି ପୁରାତନ ଗ୍ରନ୍ଥରେ ଏହି ସ୍ଥାନଟିର ବର୍ଣ୍ଣନା ପୁରୁଷୋତ୍ତମ କ୍ଷେତ୍ର ରୂପେ ମଧ୍ୟ ଉଲ୍ଲେଖ କରାଯାଇଛି। ମନ୍ଦିରଟିର ଆର୍କିଟେକ୍ଚର ବିଷୟରେ କହିବାକୁ ଗଲେ ସାମ୍ନାକୁ ଆସିଥାଏ କଳିଙ୍ଗ ଶୈଳୀର ଏକ ଅଦ୍ଭୁତ ଉଦାହରଣ। 66 ମିଟର ଉଚ୍ଚତା ବିଶିଷ୍ଟ ମନ୍ଦିରର ଶିଖର ଓ ଏହାର ଉପରେ ସ୍ଥିତ ନୀଳଚକ୍ର ଶୁଦ୍ଧ ଅଷ୍ଟଧାତୁରୁ ତିଆରି। ମନ୍ଦିରରେ ଅବସ୍ଥିତ ଚାରୋଟି ଦ୍ୱାର, ଯଥା ସିଂହ ଦ୍ୱାର, ଅଶ୍ୱ ଦ୍ୱାର, ବ୍ୟାଘ୍ର ଦ୍ୱାର ଓ ହସ୍ତି ଦ୍ୱାର, ପ୍ରତ୍ୟେକ ଦ୍ୱାର ନିଜର ଭିନ୍ନ ଭିନ୍ନ ମହତ୍ଵ ପାଇଁ ମଧ୍ୟ ପ୍ରସିଦ୍ଧ। ଯେମିତି ସିଂହ ଦ୍ୱାର ଶକ୍ତିର ପ୍ରତୀକ, ଅଶ୍ୱ ଦ୍ୱାର ଗତିର ପ୍ରତୀକ, ବ୍ୟାଘ୍ର ଦ୍ୱାର ସୁରକ୍ଷାର ପ୍ରତୀକ ଏବଂ ହସ୍ତି ଦ୍ୱାର ଧୈର୍ଯ୍ୟର ପ୍ରତୀକ। ଏହା ସହିତ ଜଣେ ଭକ୍ତ ଯେତେବେଳେ ମନ୍ଦିରର ପ୍ରତ୍ୟେକ କୋଣ ଅନୁକୋଣକୁ ଧ୍ୟାନର ସହିତ ଅନୁଧ୍ୟାନ କରିବ, ତାହେଲେ ସେ ଜାଣିପାରିବ ଯେ ମନ୍ଦିରର ପ୍ରତ୍ୟେକ କୋଣ ଅନୁକୋଣ ଭଗବାନଙ୍କର କୌଣସି ନା କୌଣସି ଗୁଣର ସନ୍ଦେଶ ଦେଉଅଛି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ମନ୍ଦିରଟିକୁ ଏପରି ଭାବରେ ଡିଜାଇନ କରାଯାଇଛି, ମନ୍ଦିର ଭିତରକୁ ପ୍ରବେଶ କଲା ପରେ ପାଖରେ ଥିବା ସମୁଦ୍ର ଲହଡ଼ିର ଶବ୍ଦ ସମ୍ପୂର୍ଣ୍ଣ ଶାନ୍ତ ହେଲା ପରି ଲାଗେ, କିନ୍ତୁ ବାହାରକୁ ଆସିଲା ପରେ ପୁଣି ଥରେ ସେହି ଶବ୍ଦ ଶୁଣିବାକୁ ମିଳିଥାଏ। ଏପରି ଚମତ୍କାର ଡିଜାଇନ ପଛର ରହସ୍ୟ କ'ଣ, ଏପର୍ଯ୍ୟନ୍ତ କେହି ବୁଝିପାରି ନାହାନ୍ତି। ଦର୍ଶକ ବନ୍ଧୁ, ଏହି ମନ୍ଦିରଟିର ପବିତ୍ରତା ତଥା ପୁରାତନ ପରମ୍ପରାକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଏଠାରେ ଗୋଟିଏ କଠୋର ନିୟମ ମଧ୍ୟ ଅଛି। ଏହି ନିୟମ ଅନୁଯାୟୀ କେବଳ ହିନ୍ଦୁ ଧର୍ମାବଲମ୍ବୀ ଭକ୍ତମାନେ ହିଁ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି। ଏହି ମନ୍ଦିରରେ ଫଟୋଗ୍ରାଫି ତଥା ଭିଡିଓଗ୍ରାଫି ମଧ୍ୟ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ମନ୍ଦିରର ସେବାୟତଙ୍କର ଏକ ଦୃଢ଼ ସାମାଜିକ ତଥା ଧାର୍ମିକ ଆଚରଣ କ୍ଷେତ୍ର ଅଛି। ଏହି କ୍ଷେତ୍ର ଅନୁସାରେ ଦୈନିକ ତାଲିକା ଅନୁଯାୟୀ ତିନି ଠାକୁରଙ୍କର ଭୋଗ, ସେବା ତଥା ସ୍ନାନ କାର୍ଯ୍ୟ ହୋଇଥାଏ। ଏହି ନିୟମ ଗୁଡ଼ିକ ଅନେକ ଲୋକଙ୍କୁ କଠୋର ଲାଗିପାରେ, କିନ୍ତୁ ଏହି କଠୋର ନିୟମ ହିଁ ମନ୍ଦିରର ହଜାରେ ବର୍ଷର ପରମ୍ପରାକୁ ଅକ୍ଷୁଣ୍ଣ ଭାବରେ ଧରି ରଖିଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ମନ୍ଦିରଟିର ଇତିହାସ, ନିୟମ ଏବଂ ପରମ୍ପରା ବିଷୟରେ। ଏବେ ଆସନ୍ତୁ ଜାଣିବା ଏହି ମନ୍ଦିରଟିର କିଛି ଏପରି ରହସ୍ୟମୟ ତଥ୍ୟ ଉପରେ, ଯାହା ଏହି ମନ୍ଦିରକୁ ଅନ୍ୟ ମନ୍ଦିର ତୁଳନାରେ ଭିନ୍ନ କରି ଆସିଛି। ଦେଖନ୍ତୁ, ମନ୍ଦିରର ପ୍ରଥମ ଆଶ୍ଚର୍ଯ୍ୟ ହେଲା ପବନର ବିପରୀତ ଦିଗରେ ଉଡୁଥିବା ପତାକା। ମନ୍ଦିରର ଶିଖରରେ ଲାଗିଥିବା ପତାକା ସର୍ବଦା ପବନର ବିପରୀତ ଦିଗରେ ଉଡୁଥାଏ, ଯାହାର କାରଣ ଆଜି ପର୍ଯ୍ୟନ୍ତ ବିଜ୍ଞାନ ଦେବା ପାଇଁ ସକ୍ଷମ ହୋଇପାରି ନାହିଁ। ଦ୍ୱିତୀୟ ଆଶ୍ଚର୍ଯ୍ୟ ହେଉଛି, ମନ୍ଦିର ଭିତରକୁ ପ୍ରବେଶ କଲେ ସମୁଦ୍ରର ଶବ୍ଦ ନୀରବ ହୋଇଯାଏ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଆଗରୁ ବି କହିଛି, ଯେତେବେଳେ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ସେହି ସମୟରେ ସମୁଦ୍ର ଲହଡ଼ିର ଘଡ଼ଘଡ଼ିର ଶବ୍ଦ ନୀରବ ହେଇଯାଏ। କିନ୍ତୁ ଯେତେବେଳେ ଆପଣ ବାହାରକୁ ଚାଲି ଆସିବେ, ପୁଣି ଥରେ ସେହି ଶବ୍ଦ ସ୍ପଷ୍ଟ ଶୁଣିବାକୁ ମିଳେ। କେହି ଏହାକୁ ଆକ୍ୱାଷ୍ଟିକ୍ ମିରାକିଲ୍ ବୋଲି କୁହନ୍ତି ତ କେହି ମନ୍ଦିରର ଦିବ୍ୟ ଡିଜାଇନ୍ ବୋଲି କୁହନ୍ତି। କିନ୍ତୁ ପ୍ରକୃତ କାରଣ କ'ଣ, ଏ ପର୍ଯ୍ୟନ୍ତ ରହସ୍ୟ ହୋଇକି ରହିଛି। ତୃତୀୟ ଚମତ୍କାର ହେଉଛି ମନ୍ଦିରର ରୋଷେଇଶାଳ। ଦର୍ଶକ ବନ୍ଧୁ, କୁହାଯାଏ କି ଏହି ରୋଷେଇଶାଳ ବିଶ୍ୱର ସବୁଠାରୁ ବଡ଼ ରୋଷେଇଶାଳ ମଧ୍ୟରେ ଗଣାଯାଇଥାଏ। ଏଠାରେ ସାତଟି ହାଣ୍ଡିକୁ ଗୋଟିଏ ଉପରେ ଗୋଟିଏ ରଖାଯାଇ ରୋଷେଇ କରାଯାଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ସବୁଠାରୁ ଉପରେ ଥିବା ହାଣ୍ଡିଟି ସର୍ବପ୍ରଥମେ ପ୍ରସ୍ତୁତ ହୋଇଥାଏ, ଯାହା ସାଧାରଣ ରୋଷେଇ ଅନୁଯାୟୀ ସମ୍ପୂର୍ଣ୍ଣ ଅଲଗା। ଲୋକମାନେ ଏହାକୁ ଏକ ଅପ୍ରାକୃତିକ ଘଟଣା ବୋଲି ମଧ୍ୟ ମନେ କରିଥାନ୍ତି। ଚତୁର୍ଥ ରହସ୍ୟ ହେଉଛି ମନ୍ଦିର ଉପରେ କେବେ ବି କୌଣସି ପକ୍ଷୀ କିମ୍ବା ବିମାନ ନ ଉଡୁଥିବାର ଦେଖାଯିବା। ହଁ ଦର୍ଶକ ବନ୍ଧୁ, ଲୋକମାନଙ୍କର ଦାବି ଯେ ଏ ପର୍ଯ୍ୟନ୍ତ ଏ ମନ୍ଦିର ଉପରେ ନା କେବେ କୌଣସି ପକ୍ଷୀ ଉଡୁଥିବାର ଦେଖିବାକୁ ମିଳିଛି, ନା କୌଣସି ଉଡ଼ାଜାହାଜ। ଏହା ପଛର କାରଣ କ'ଣ, କାହାରିକୁ ବି ଜଣା ନାହିଁ। ପଞ୍ଚମ ରହସ୍ୟ ହେଉଛି ଏହି ମନ୍ଦିରରେ ମିଳୁଥିବା ମହାପ୍ରସାଦ। ଦର୍ଶକ ବନ୍ଧୁ, ଏହି ମନ୍ଦିରରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପ୍ରିୟ 56 ଭୋଗ ପ୍ରସ୍ତୁତ ହୋଇଥାଏ ଏବଂ ଆନନ୍ଦ ବଜାରରେ ଅଳ୍ପ ମୂଲ୍ୟରେ ବିକ୍ରି କରାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମନ୍ଦିରରେ ପ୍ରତ୍ୟେକ ଦିନ ଯେତିକି ପରିମାଣରେ ଭୋଗ ପ୍ରସ୍ତୁତ ହୋଇଥାଏ, ତାହା ନା କେବେ ବ୍ୟର୍ଥ ହୁଏ, ନା କେବେ ଅଭାବ। ଷଷ୍ଠ ଏବଂ ବହୁ ଚର୍ଚ୍ଚିତ ଚମତ୍କାର ହେଉଛି ନୀଳଚକ୍ରର ଦୃଶ୍ୟତା। ଦର୍ଶକ ବନ୍ଧୁ, ଅଷ୍ଟଧାତୁରୁ ପ୍ରସ୍ତୁତ ଏହି ନୀଳଚକ୍ରଟିକୁ ଆପଣ ମନ୍ଦିରର ଯେକୌଣସି କୋଣରୁ ଥାଇ ଦେଖିଲେ ମଧ୍ୟ ସର୍ବଦା ଆପଣଙ୍କୁ ଏହି ଚକ୍ରଟିର ଗୋଟିଏ ପାର୍ଶ୍ୱ ଦେଖିବାକୁ ମିଳିଥାଏ। ଏହାର କାରଣ କ'ଣ, ଏ ପର୍ଯ୍ୟନ୍ତ କାହାରିକୁ ଜଣା ପଡ଼ିନାହିଁ। ଏହିଭଳି ଅନେକ ଘଟଣା ଗୁଡ଼ିକ ଏହି ମନ୍ଦିରରେ ଲୁଚି ରହିଛି, ଯାହା ସବୁବେଳେ ଭକ୍ତମାନଙ୍କୁ ଆଶ୍ଚର୍ଯ୍ୟ ଓ ଆକର୍ଷିତ କରିଆସୁଛି। ଦର୍ଶକ ବନ୍ଧୁ, ଏହି ମନ୍ଦିରଟିର ନିୟମ କାନୁନ ଏତେ ଷ୍ଟ୍ରିକ୍ଟ ଯେ ଥରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ବି ତାଙ୍କ ବିବାହ ସମ୍ପର୍କିତ କୌଣସି କାରଣ ପାଇଁ ମନ୍ଦିର ଭିତରକୁ ପ୍ରବେଶ ମିଳିନଥିଲା। ସେହିପରି ରବୀନ୍ଦ୍ରନାଥ ଟ୍ୟାଗୋର, ଡକ୍ଟର ବି ଆର୍ ଆମ୍ବେଦକର, ଏମିତିକି ମହାତ୍ମା ଗାନ୍ଧୀଙ୍କୁ ବି କୌଣସି ନା କୌଣସି କାରଣ ଅନୁସାରେ ମନ୍ଦିର ଭିତରକୁ ପ୍ରବେଶ ମିଳିନଥିଲା। ଏଥିରୁ ଜଣାପଡ଼େ ଯେ ଏହି ନିୟମ, ଏହି ପରମ୍ପରା କୌଣସି ବ୍ୟକ୍ତି କିମ୍ବା କୌଣସି ପଦ ପାଇଁ ଚାଲିନଥାଏ, କେବଳ ଧାର୍ମିକ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ କାର୍ଯ୍ୟକାରୀ ହୋଇଥାଏ। କୁହାଯାଏ କି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କେବଳ ସେଇମାନଙ୍କୁ ମିଳିଥାଏ, ଯେଉଁମାନଙ୍କୁ ପ୍ରଭୁ ନିଜେ ଡକାଇଥାନ୍ତି। ହେଇପାରେ କି ଆପଣ ଲକ୍ଷେ ଚେଷ୍ଟା କଲେ ମଧ୍ୟ ଭଗବାନଙ୍କର ଦର୍ଶନ କରିପାରନ୍ତିନି, ଆଉ କିଏ ବିନା କୌଣସି ପ୍ଲାନିଂରେ ବି ଭଗବାନଙ୍କର ଦର୍ଶନ କରିନେଇଥାଏ। ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତମାନଙ୍କ ହୃଦୟରେ ଗୋଟିଏ କାହାଣୀ ଲୁଚି ରହିଥାଏ। କେହି ନିଜ ରୋଗିଣା ପିଲା ଛୁଆ ତଥା ପରିବାର ସଦସ୍ୟଙ୍କ ଦୁଃଖ ଜଣାଇବା ପାଇଁ ଆସିଥାନ୍ତି ତ କେହି ନିଜ ଜୀବନର ସଫଳତା ପାଇଁ କୃତଜ୍ଞତା ଜଣାଇବା ପାଇଁ ଆସିଥାନ୍ତି। କିନ୍ତୁ ଭଗବାନ ଜଗନ୍ନାଥ ସମସ୍ତଙ୍କ ହୃଦୟର ଶ୍ରଦ୍ଧା ଏବଂ ଭକ୍ତିକୁ ସମାନ ଭାବରେ ଗ୍ରହଣ କରିଥାନ୍ତି। ଭବିଷ୍ୟ ମାଳିକା ଗୋଟିଏ ପୁରାତନ ଗ୍ରନ୍ଥ, ଯେଉଁଥିରେ ଲେଖକ ଅଚ୍ୟୁତାନନ୍ଦ ଦାସ କିଛି ଭବିଷ୍ୟବାଣୀ କରିଥିଲେ ଯେ ଗୋଟିଏ ସମୟ ଆସିବ, ଯେବେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଅସ୍ଥାୟୀ ଭାବରେ ବନ୍ଦ ହେଇଯିବ ଏବଂ ମନ୍ଦିରକୁ ସମୁଦ୍ର ନିଜ ଭିତରକୁ ନେଇଯିବ। ହେଲେ ଏହା କେତେ ଦୂର ସତ୍ୟ, ତାହା ଭବିଷ୍ୟତରେ ନିଶ୍ଚୟ ଜାଣିବାକୁ ମିଳିବ। କିନ୍ତୁ ଏହି ଗ୍ରନ୍ଥଟିକୁ ଆଜି ବି ଓଡ଼ିଶାବାସୀ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ପଢି ଆସୁଛନ୍ତି। ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କର ଲୀଳା ଏତେ ଅଦ୍ଭୁତ ଯେ ପ୍ରତ୍ୟେକ 12 ବର୍ଷର ଥରେ ଏଠି ଏକ ବିଶେଷ ପର୍ବ ପାଳନ କରାଯାଏ, ଯାହାର ନାଁ ହେଉଛି ନବକଳେବର, ଯେଉଁଥିରେ ତିନି ଠାକୁରଙ୍କର ପୁରୁଣା ମୂର୍ତ୍ତି ଗୁଡ଼ିକୁ ବଦଳାଇ ଦେଇ ନୂଆ ମୂର୍ତ୍ତି ସ୍ଥାପନ କରାଯାଏ। ହେଲେ ଏଠି ସବୁଠୁ ବଡ଼ ରହସ୍ୟ ହେଉଛି ବ୍ରହ୍ମ ପଦାର୍ଥ। ଲୋକ କହନ୍ତି ଯେ ଏହା ଗୋଟିଏ ଏମିତି ଦିବ୍ୟ ତତ୍ତ୍ୱ, ଯାହା ପୁରୁଣା ମୂର୍ତ୍ତିରୁ ବାହାର କରି ନୂତନରେ ହସ୍ତାନ୍ତରିତ କରାଯାଏ। ଏହି ପ୍ରକ୍ରିୟାକୁ ଗୁପ୍ତ ଭାବରେ ମୁଖ୍ୟ ପୂଜାରୀଙ୍କ ଦ୍ୱାରା କରାଯାଇଥାଏ, ଯେଉଁ ସମୟରେ ସମ୍ପୂର୍ଣ୍ଣ ପୁରୀ ଜିଲ୍ଲାର ବିଦ୍ୟୁତ କାଟି ଦିଆଯାଇଥାଏ। ଦର୍ଶକ ବନ୍ଧୁ, ବ୍ରହ୍ମ ପଦାର୍ଥ ବିଷୟରେ ଜାଣିବାକୁ ହେଲେ ଆମକୁ ପ୍ରଥମେ ଦ୍ୱାପର ଯୁଗକୁ ଯିବାକୁ ପଡ଼ିବ। ଯେତେବେଳେ ଦ୍ୱାପର ଯୁଗର ଅନ୍ତରେ ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ, ତାଙ୍କ ଶରୀରକୁ ଅର୍ଜୁନ ଅଗ୍ନିରେ ଦାହ କରିଦେଇଥିଲେ। ଫଳରେ ତାଙ୍କ ଶରୀର ତ ପଞ୍ଚଭୂତରେ ଲୀନ ହୋଇଯାଇଥିଲା, କିନ୍ତୁ ତାଙ୍କ ହୃଦୟ ସମ୍ପୂର୍ଣ୍ଣ ରୂପେ ଜୀବନ୍ତ ଥିଲା, ଯାହାକୁ ଅର୍ଜୁନ ନଦୀରେ ଭସାଇ ଦେଇଥିଲେ। ଏହି ଦିବ୍ୟ ପଦାର୍ଥକୁ ବ୍ରହ୍ମ ପଦାର୍ଥ କୁହାଗଲା। ପରେ ଏହି ପଦାର୍ଥକୁ ନୀଳମାଧବ ରୂପେ ପୂଜା ମଧ୍ୟ କରାଯାଉଥିଲା। ସ୍କନ୍ଦ ପୁରାଣ, ନାରଦ ପୁରାଣ, କପିଳ ସଂହିତା ପରି ପୁରାତନ ଗ୍ରନ୍ଥରୁ ଏହି ମନ୍ଦିରର ମହତ୍ଵ ବିଷୟରେ ବିବରଣୀ ମିଳିଥାଏ। କୁହାଯାଏ, ଏହି ମନ୍ଦିରର ଦର୍ଶନରେ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଥାଏ। ଦର୍ଶକ ବନ୍ଧୁ, ପୁରୀର ରଥଯାତ୍ରା ହେଉଛି ବିଶ୍ୱର ସର୍ବୋତ୍ତମ ତଥା ପ୍ରସିଦ୍ଧ ଉତ୍ସବ ମଧ୍ୟରୁ ଗୋଟିଏ, ଯାହା ପ୍ରତିବର୍ଷ ଆଷାଢ଼ ମାସରେ ପାଳିତ ହୋଇଥାଏ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ନିଜ ନିଜ ରଥରେ ବସି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇଥାନ୍ତି। ଏହାକୁ ଲୋକ ଭକ୍ତିର ଏକ ବିଶାଳ ସମୁଦ୍ର ଭାବେ ଦେଖିଥାନ୍ତି। ଲକ୍ଷ ଲକ୍ଷ ଲୋକ ନିଜର ଧର୍ମ ଏବଂ ଜାତିକୁ ଭୁଲି ଏହି ରଥଯାତ୍ରାରେ ଭାଗ ନେଇଥାନ୍ତି ଏବଂ ରଥ ଟାଣିଥାନ୍ତି। ମନ୍ଦିରର ଆର୍ଥିକତା ଓ ସାମାଜିକ ପ୍ରଭାବ ଉପରେ ଯଦି ଆଲୋଚନା କରିବା, ତାହେଲେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଓଡ଼ିଶାର ଅର୍ଥନୀତିରେ ଏକ ମୁଖ୍ୟ ସ୍ତମ୍ଭ ରୂପେ ଜଣାଶୁଣା। ଟୁରିଜିମ୍, ଖାଦ୍ୟ ଉଦ୍ୟୋଗ, ହସ୍ତଶିଳ୍ପ ପରି ଅନ୍ୟାନ୍ୟ ସେକ୍ଟର ଏହି ମନ୍ଦିର ଉପରେ ହିଁ ନିର୍ଭର କରିଥାଏ। ଦର୍ଶକ ବନ୍ଧୁ, ପୁରୀ ଜଗନ୍ନାଥ ମନ୍ଦିର ଆମକୁ ଏହା ଶିକ୍ଷା ଦେଇଥାଏ କି ଭକ୍ତି କେବଳ ପ୍ରାର୍ଥନା ନୁହେଁ, ପରମ୍ପରାକୁ ଜୀବନ୍ତ ରଖିବାର ଏକ ଭାବ। ମନ୍ଦିରରେ ରହସ୍ୟ ଥାଉ କିମ୍ବା କଠୋର ନିୟମ, ଭଗବାନ ଜଗନ୍ନାଥ ସର୍ବଦା ସମସ୍ତଙ୍କ ପାଇଁ ଏକ। ଗୋଟିଏ ସମ୍ବେଦନା, ଗୋଟିଏ ଶକ୍ତି ଏବଂ ଗୋଟିଏ ବିଶ୍ୱାସ। ଜଗନ୍ନାଥ ମନ୍ଦିର କେବଳ ଗୋଟିଏ ଭକ୍ତି ସ୍ଥଳ ନୁହେଁ, ଏହା ଆମ ଭାରତର ଗୋଟିଏ ଆସ୍ଥା, ଗୋଟିଏ ପରମ୍ପରା ଏବଂ ରହସ୍ୟର ସଙ୍ଗମ। ଆଜି ବିଜ୍ଞାନ ପାଖରେ ସବୁ କିଛିର ଉତ୍ତର ଥିଲେ ମଧ୍ୟ ଏଠାରେ ବହୁତ କିଛି ପ୍ରଶ୍ନ ଅଛି, ଯାହାର ଉତ୍ତର ଆଜି ବି ବିଜ୍ଞାନ ପାଖରେ ଅଜଣା ରହିଛି। ବୋଧହୁଏ ଭଗବାନଙ୍କର ଏହି ରହସ୍ୟ ଗୁଡ଼ିକ ପାଇଁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକ ଏହି ମନ୍ଦିରକୁ ଭଗବାନଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ହବ ପୁଣି ଗୋଟିଏ ନୂଆ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।